ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେବଗୁରୁ ବୃହସ୍ପତିଙ୍କର ଚଳନ ମିଥୁନ ରାଶିକୁ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ଗୋଟେ ରାଶିରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ବହୁତ ଶୁଭ ଫଳ ଗୁଡ଼ିକ ଅନେକ ରାଶିରେ ସେ ବୃଦ୍ଧି କରିଥାନ୍ତି। ବୃଦ୍ଧିର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଅଟନ୍ତି। ଜୀବର କାରକ ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ରାଶି ଉପରେ ଯଦି ରହିଥିବ କିମ୍ବା ବୃହସ୍ପତିଙ୍କର ଶୁଭ ଦଶା ଯଦି ଆପଣଙ୍କର ଭୋଗ ହେଉଥିବ, ଅନ୍ତଦଶା ଯଦି ଭୋଗ ହେଉଥିବ, ଆପଣଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ, ଧନ ଲାଭ ହୋଇଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଥାଏ, ସନ୍ତାନ ସୁଖ, ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି, ବିବାହ କାର୍ଯ୍ୟରେ ସଫଳତା, ଧାର୍ମିକ କାର୍ଯ୍ୟରେ, ଧାର୍ମିକ ଯାତ୍ରା କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ସଫଳତା ପ୍ରଦାନ କରିବା ସହିତ ଉଚ୍ଚ ପଦପଦବୀ ଦେଇଥାନ୍ତି, ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇଥାନ୍ତି। ଦେବଗୁରୁ ବୃହସ୍ପତି ବିଭିନ୍ନ ଭାବର କାରକ ଗ୍ରହ ମଧ୍ୟ ଅଟନ୍ତି। ବୃହସ୍ପତିଙ୍କର ସ୍ଥିତିକୁ ନେଇ ଫଳ ଗୁଡ଼ିକ ବିଚାର କରାଯାଏ। ଚଳିତ ମାସ ମେ 14 ତାରିଖ 2025 ମସିହା ଦିନ ବୃହସ୍ପତି ମିଥୁନ ରାଶିର ମୃଗଶିର ନକ୍ଷତ୍ରରେ ପ୍ରବେଶ କରିବେ। 2026 ମସିହା ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ମିଥୁନ ରାଶିରେ ରହିବ। ପ୍ରତିବର୍ଷ ପରି ବୃହସ୍ପତି ମଧ୍ୟ 2025 ମସିହାରେ ବକ୍ରି ହେବେ। ଦର୍ଶକ ବନ୍ଧୁ, ଏ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ କିପରି ରହିବ, ସେ ବିଷୟରେ ଆଗକୁ ଜାଣିବା। ବୃହସ୍ପତିଙ୍କର ଅଶୁଭ ଫଳ ଯଦି ଆପଣଙ୍କ ଜୀବନରେ ପ୍ରାପ୍ତି ହେଉଛି, ତେବେ ହଳଦିଆ ବସ୍ତ୍ର ଆପଣ ଦାନ ଦିଅନ୍ତୁ, ହଳଦିଆ ରଙ୍ଗର ଦ୍ରବ୍ୟ ଇତ୍ୟାଦି ଆପଣ ଦାନ ଦେଇପାରିବେ, ବୁଟ ଡାଲି, ପାଚିଲା କଦଳୀ ଇତ୍ୟାଦି ମଧ୍ୟ ଆପଣ ଦାନ ଦେଇପାରିବେ, ମିଠା ମଧ୍ୟ ଦାନ ଦେବେ। ହଳଦିଆ ମିଠା କେଉଁମାନଙ୍କୁ ଦାନ ଦେବେ? ଆପଣ ପଣ୍ଡିତ କିମ୍ବା ବ୍ରାହ୍ମଣମାନଙ୍କୁ ଦାନ ଦେବେ କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଘରକୁ କରି ଦକ୍ଷିଣା ସହିତ ଭୋଜନ ଦେଇ ଆପଣ ଏସବୁ ଦାନ ଯଦି ଦେବେ, ତାହେଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ଆପଣ ସଂଗ୍ରହ କରନ୍ତୁ ଏବଂ ଆପଣ ଏହାକୁ ଅଭିମନ୍ତ୍ରିତ କରନ୍ତୁ। ଯଦି ପୁରୁଷ ହୋଇଛନ୍ତି, ଡାହାଣ ବାହୁରେ ଗୁରୁବାର ଦିନ ଲଗାଇବେ, ନାରୀ ଯଦି ହୋଇଛନ୍ତି, ବାମ ବାହୁରେ ଲଗାଇଲେ ଶୁଭ ଫଳ ଗୁଡ଼ିକ ଜୀବନରେ ମିଳିଥାଏ। ଶ୍ରୀ ଜଗନ୍ନାଥଙ୍କର ଉପାସନା କରନ୍ତୁ, ମା ଉଗ୍ରତାରାଙ୍କର ଉପାସନା କରନ୍ତୁ ଏବଂ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ବୃହସ୍ପତିଙ୍କର ଅଶୁଭତ୍ୱ ନିରାକରଣ ପାଇଁ ମହାଦେବଙ୍କ ପାଖରେ ଗୁରୁବାର ଦିନ ଆପଣ କେଶର ମିଶ୍ରିତ କ୍ଷୀର ମଧ୍ୟ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଗୋମାତାକୁ ପାଚିଲା କଦଳୀ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। କୌଣସି ପଣ୍ଡିତ ଲୋକଙ୍କୁ ଆପଣ ଗୁରୁବାର ଦିନ ଧର୍ମ ପୁସ୍ତକ ଦାନ ଦିଅନ୍ତୁ। ସ୍କୁଲର ଶିକ୍ଷକମାନଙ୍କୁ ଗୁରୁବାର ଦିନ ଆପଣ କୌଣସି ଧର୍ମ ପୁସ୍ତକ ମଧ୍ୟ ଦାନ ଦେଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଜୀବନରେ ଅନେକ ସୁଫଳ ଗୁଡ଼ିକ ବୃଦ୍ଧି କରାଇଥାନ୍ତି। ବୃହସ୍ପତି ଅଶୁଭରେ ରହିଲେ ପେଟ ରୋଗ ବୃଦ୍ଧି ପାଇଥାଏ, ମାନ ସମ୍ମାନ ହାନି ହୋଇଥାଏ, ଶରୀରରେ ଚର୍ବି ବୃଦ୍ଧି ହେବାର ସମ୍ଭାବନା ରହିଥାଏ, ଜ୍ଞାନ ବୁଦ୍ଧି ବିବେକ ଆପଣଙ୍କର ଭ୍ରଷ୍ଟ ମଧ୍ୟ ହେବାର ସମ୍ଭାବନା ରହିଥାଏ। ବୃହସ୍ପତି ଆପଣଙ୍କର ଜ୍ଞାନକୁ ନିୟନ୍ତ୍ରଣ କରନ୍ତି। ବହୁତ ଜ୍ଞାନୀ ଲୋକ ହୋଇଥାଏ ସିଏ ଯାହାର ବୃହସ୍ପତି ଜନ୍ମଜାତକରେ ଭଲରେ ରହିଥାନ୍ତି ଏବଂ ବୃହସ୍ପତି ଶୁଭରେ ରହିଥିଲେ ଆପଣ ବିଭିନ୍ନ ପ୍ରକାର ଈଶ୍ୱରୀୟ ପୂଜା ପାଠରେ ଲିପ୍ତ ରହିଥାନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଯେମିତି ଆପଣଙ୍କ ଗୋଟେ ଉଦାର ଭାବନା ରହିଥାଏ, କାହାକୁ ସାହାଯ୍ୟ ସହଯୋଗ କରିବା କି ବିପଦରେ ପଡ଼ିଛି ତା ପାଖରେ ଠିଆ ହେବା, ଆପଣଙ୍କର ହୃଦୟ ଯେମିତି ଭିତରେ ଖୋଲା ରହିଥାଏ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଚେଷ୍ଟା କରିଥାନ୍ତି, ସମସ୍ତଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରିଥାନ୍ତି, ସମସ୍ତଙ୍କୁ ନେଇ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ଏସବୁ ସ୍ଥିତି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ଠାରେ ଦେଖିବାକୁ ମଧ୍ୟ ମିଳିଥାଏ। ବୃହସ୍ପତି ଶୁଭରେ ଥିଲେ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବୃଦ୍ଧି ପାଇଥାଏ କନ୍ୟା ଜାତକରେ। ତେଣୁ ବୃହସ୍ପତି ଶୁଭରେ ରହିଲେ ଏସବୁ ସ୍ଥିତି ସହିତ ଆପଣଙ୍କୁ ଧନ ଲାଭ କରାଇଥାନ୍ତି, ବିଦ୍ୟା ଲାଭ କରାଇଥାନ୍ତି, ସନ୍ତାନ ସୁଖ ପ୍ରାପ୍ତି କରାଇଥାନ୍ତି, ରୋଜଗାରର ମାଧ୍ୟମ କର୍ମର ସୁଖ ମଧ୍ୟ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ଏଇ ଯେଉଁ ବୃହସ୍ପତିଙ୍କର ଚଳନ ରହିବ ମିଥୁନ ରାଶିକୁ, କେଉଁ ରାଶିରେ ଭଲ ଫଳ ପ୍ରାପ୍ତି ହେବ, କେଉଁ ରାଶିରେ ଖରାପ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା। ଏହା ଏକ ସାଧାରଣ ରାଶି ଫଳ। ଆପଣଙ୍କର ଜନ୍ମଜାତକରେ ବୃହସ୍ପତିଙ୍କର ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଫଳ ଗୁଡ଼ିକ ବିଚାର କରାଯାଇପାରେ। କାହାକୁ କେତେ ଭଲ ଫଳ, କାହାକୁ କେତେ ଖରାପ ଫଳ ମଧ୍ୟ ମିଳିପାରେ, କିନ୍ତୁ ରାଶି ଫଳ ହେଉଛି ସର୍ବସାଧାରଣ ଫଳ। ଦର୍ଶକ ବନ୍ଧୁ, ମେଷ ରାଶିର ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଲାଇଫରେ କିଛି ବଡ଼ ଧରଣର ଚେଞ୍ଜେସ୍ ଆପଣ ଏହି ସମୟରେ କରିବେ। ଖର୍ଚ୍ଚ ତ ବିଭିନ୍ନ ଦିଗରେ ବଢ଼ିବ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ବନ୍ଧନର ଭୟ ମଧ୍ୟ ରହିପାରେ। ଅଦଳ ବଦଳ କରିବାର ସମ୍ଭାବନା ବିଭିନ୍ନ ଦିଗରେ ରହିଛି। ନୂଆ କାରବାର ଏହି ସମୟରେ ଆରମ୍ଭ କରିବେ। ବିଭିନ୍ନ ସ୍ଥାନକୁ ଯିବା ଆସିବା ଲାଗି ରହିବ। ବେଳେବେଳେ ଆପଣଙ୍କୁ ଲାଗୁଥିବ ଯେ ମୁଁ ଏତେ ପରିଶ୍ରମ କରୁଛି, ମୋତେ ଫଳ ମଧ୍ୟ ମିଳୁନାହିଁ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ ଟିକେ କଲେ ସଫଳତା ହୁଏତ ପାଇପାରନ୍ତି। ଏହି ସମୟରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିବେ। ପରିଶ୍ରମ ପୂର୍ବ ବର୍ଷଠାରୁ ଏ ବର୍ଷ ମଧ୍ୟ ଅଧିକ କିଛି ରହିବ ବିଭିନ୍ନ ଦିଗରେ। ବେଳେବେଳେ କିଛି ଧନ ଲାଭର ସମ୍ଭାବନା ବଢ଼ାଇବ, ବେଳେବେଳେ ଏହା ମଧ୍ୟ ଧନ ହାନି ହେବାର ସମ୍ଭାବନା ରହିବ। କାନରେ କିଛି ସମସ୍ୟା ବଢ଼ିପାରେ, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସାନ ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବେ, ତାଙ୍କର ଉତ୍ତମ ଯତ୍ନ ନେବେ, ତାଙ୍କର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ଏହି ସମୟରେ ମଧ୍ୟ ଆବଶ୍ୟକ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବେଳେବେଳେ ହାନି ହୋଇପାରେ, ସେସବୁ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଧନ ଲାଭ ହେବ, କୁଟୁମ୍ବ ସୁଖ ବୃଦ୍ଧି ହେବାର ସମ୍ଭାବନା ରହିଛି। ଗୁରୁ ସୁଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ କରିପାରନ୍ତି। ରୋଜଗାରର ମାଧ୍ୟମ ଅନେକ ରହିବ। ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହୋଇପାରେ। ଇନ୍ସୁରାନ୍ସ କ୍ଷେତ୍ରରୁ ମଧ୍ୟ ଲାଭ କିଛି ମିଳିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଆସିବ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଯେଉଁମାନଙ୍କର ରୋଗ ଇତ୍ୟାଦି ଶରୀରରେ ରହିଥିଲା, ସେମାନେ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବେ। ଆପଣଙ୍କର ବାଣୀରେ ଅନେକ ସୁଧାର ଆସିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ଏ ବୃହସ୍ପତି ମଧ୍ୟ ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ମନରେ ବେଳେବେଳେ ଭୟ ଆଶଙ୍କା ଆସିବାର ସମ୍ଭାବନା ରହିଛି। ଘରଠାରୁ ହଠାତ୍ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। ବେଳେବେଳେ ମାନ ସମ୍ମାନ ହାନି ହେବାର ସ୍ଥିତି ମଧ୍ୟ ରହିଥାଇପାରେ। ଏହି ସମୟରେ ବୃହସ୍ପତି ଆପଣଙ୍କର କ୍ୟାରିୟରରେ ଅନେକ ପରିବର୍ତ୍ତନ ଆଣିବେ। ଆପଣଙ୍କର କର୍ମମୟ ଜୀବନରେ ଅନେକ ଉନ୍ନତି ପ୍ରଗତି ବେଳେବେଳେ ମଧ୍ୟ ଦେଖାଯାଇପାରେ। ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, ନୂତନ କାରବାର ମଧ୍ୟ ଆରମ୍ଭ କରିବେ, କିନ୍ତୁ ମାନସିକ ସ୍ଥିତି ଆପଣଙ୍କର ସବୁ ସମୟରେ ଭଲ ରହିବ ନାହିଁ। ଛୋଟ ମୋଟ ବିଭିନ୍ନ ସମସ୍ୟା ମୁଣ୍ଡରେ ପଶିବ, ଯାହାଫଳରେ ମୁଣ୍ଡ ବେଳେବେଳେ ଭାରାକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କିଛିଟା ଉନ୍ନତି ମଧ୍ୟ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବ। ଧନ ହାନି ହେବାର ସମ୍ଭାବନା ଏହା ବଢ଼ାଇପାରେ କିମ୍ବା ଅପବ୍ୟୟ ବିଭିନ୍ନ ଦିଗରେ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, ଡାକ୍ତରଙ୍କର ପରାମର୍ଶ କରିବେ। ଏହି ସମୟରେ କୌଣସି ବାଦ ବିବାଦରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ପାଠ ପଢ଼ାରେ ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ହେବେ। ସନ୍ତାନଙ୍କ ପାଇଁ ବହୁତ ଖର୍ଚ୍ଚାନ୍ତ ଏହି ସମୟରେ ଆପଣ ବିଭିନ୍ନ ଦିଗରେ ମଧ୍ୟ ହୋଇପାରନ୍ତି। ଘରଠାରୁ ଦୂରକୁ ଯାଇ ବିଭିନ୍ନ କର୍ମ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଅଯଥାରେ କିଛି ବ୍ୟୟ ବୃଦ୍ଧି ମଧ୍ୟ ସେ ଦିଗରେ ଲାଗି ରହିବ ଏବଂ ବିଦେଶରେ ଛୋଟ ମୋଟ ସମସ୍ୟାରେ ମଧ୍ୟ ଆପଣ ରହିପାରନ୍ତି। ତେଣୁ ଦ୍ୱାଦଶରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବ, ଅପବ୍ୟୟ ବଢ଼ିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦେହ ପାର ଯତ୍ନ ନେବେ, ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ସବୁ ଦିଗରୁ ସୁଖ ବୃଦ୍ଧି ହେବ, ଲାଭ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ। ଆପଣଙ୍କର ପ୍ରମୋସନ ଇତ୍ୟାଦି ଯଦି ଅଟକି ରହିଥିଲା, ସେସବୁ ଦିଗରେ ସଫଳତା ଆପଣ ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳ ହେବେ, ପରୀକ୍ଷାରେ ସେମାନେ ଭଲ ପ୍ରଦର୍ଶନ କରିବେ। ସନ୍ତାନ ସୁଖ ପ୍ରାପ୍ତି ହେବ। ନବବିବାହିତ ଦମ୍ପତିମାନଙ୍କ ପାଇଁ ଗର୍ଭଧାରଣର ଶୁଭ ସମୟ ରହିବ। ଆର୍ଥିକ କ୍ଷେତ୍ରରେ, କାରବାର କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଇନ୍ସୁରାନ୍ସ ସେକ୍ଟରରୁ ଆପଣଙ୍କୁ ଅଚାନକ ଭାବେ କିଛି ଲାଭ ଅଧିକ ମିଳିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଶୁଭ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ମାନ ସମ୍ମାନ ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏ ବୃହସ୍ପତି ଆପଣଙ୍କ ଜୀବନରେ ବଢ଼ାଇପାରେ। ବିଭିନ୍ନ କର୍ମ ଗୁଡ଼ିକ କରିବାର ସୁଯୋଗ ପାଇବେ। ବିଭିନ୍ନ ଦିଗରୁ ଲାଭ ପାଇବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଅଧିକ ରହିବ। ପିଲାମାନଙ୍କର ସହଯୋଗ, ବନ୍ଧୁବାନ୍ଧବ ଏବଂ ବଡ଼ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ଏହି ସମୟରେ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦଶମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ବହୁତ ପରିଶ୍ରମ ଆପଣ ନିଜ କ୍ୟାରିୟରରେ ଏହି ସମୟରେ କରିବେ। ପରିବର୍ତ୍ତନର ଯୋଗ ମଧ୍ୟ ରହିବ। ପରିବାରକୁ ନେଇ ଆପଣ କାର୍ଯ୍ୟଗୁଡ଼ିକ ଅଧିକ କରିବାର ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ମଧ୍ୟ ସେ କାର୍ଯ୍ୟକୁ ନେଇ ପ୍ରାପ୍ତି କରିବେ। ଅଧିକ ପରିଶ୍ରମ ବିଭିନ୍ନ କର୍ମକ୍ଷେତ୍ରରେ ଲାଗି ରହିବ। ସିନିୟର ମାନଙ୍କ ସହିତ ବେଳେବେଳେ କୋଅପରେସନ ଭଲ ଭାବରେ ରହିବ ନାହିଁ। ଆପଣ ବେଳେବେଳେ ସେସବୁ କ୍ଷେତ୍ରକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ବୃହସ୍ପତି ଦଶମରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରାଇବେ। ପରିବାରକୁ ନେଇ ପରିଶ୍ରମ ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିବ। କିନ୍ତୁ ନୂତନ କାରବାର, ନୂତନ କର୍ମ ଏ ସମୟରେ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ କରିପାରନ୍ତି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ଲାଭ ହେବ। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ, କିମ୍ବା ନବବିବାହିତ ଦମ୍ପତିମାନେ ଏହି ସମୟରେ ଗର୍ଭଧାରଣ କରିବା ପାଇଁ ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ଏବଂ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ ଆପଣ ମୁକ୍ତି ପାଇବେ। ଋଣରୁ ଆପଣ ମୁକ୍ତି ପାଇବାର ସମ୍ଭାବନା ରହିବ। ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ରାଜନୀତି କ୍ଷେତ୍ରରେ ହେଉ ବା ବିଭିନ୍ନ କର୍ମ କ୍ଷେତ୍ରରେ ଆପଣଙ୍କର ପଦପଦବୀ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଏ ବୃହସ୍ପତି ବଢ଼ାଇବ। ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇ ପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଧନ ହାନି ହେବାର ସମ୍ଭାବନା ଅଧିକ ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ରୋଗ ବୃଦ୍ଧି ଶରୀରରେ ଅଧିକ ରହିବ। ବାଦ ବିବାଦ, କଳି ଝଗଡ଼ାରେ ଆପଣ ପଡ଼ିପାରନ୍ତି। ସେଥିରେ ଖର୍ଚ୍ଚ କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ପାଠପଢ଼ାରେ ପିଲାମାନେ ଅନ୍ୟମନସ୍କ ରହିବେ। ପରୀକ୍ଷାରେ ଅଧିକ ପରିଶ୍ରମ ରହିବ, ଫଳ ଟିକେ କମି ମିଳିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସଜାଗ ରହିବା ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ ସବୁ ସମୟରେ ଏହି ସମୟରେ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଅଧିକ ଅର୍ଥ କିଛି ବ୍ୟୟ କରିପାରନ୍ତି। ସେୟାର ମାର୍କେଟିଂରେ ସେତେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, ଲାଭ କିଛି ମିଳିବ ନାହିଁ। ଦେଖି ଚାହିଁ ଛୋଟ ମୋଟ ନିବେଶ କରିବେ। କିଛି ଧନ ହାନି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କାହା ସହିତ ମନୋମାଳିନ୍ୟ ମଧ୍ୟ ଉପୁଜାଇପାରେ। ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ସମସ୍ୟା ଅଳ୍ପ ବହୁତ କିଛି ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ରହିବ। ବିବାହ ଆଦି କାର୍ଯ୍ୟ ସହିତ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆଗକୁ ବଢ଼ିବ ଏବଂ ଏହି ସମୟରେ ଘରକୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ପୂର୍ବରୁ ଚିନ୍ତିତ ରହୁଥିଲେ, ତାଙ୍କ ଦେହ ପାରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ଆପଣଙ୍କର ମାନସିକ ସ୍ତର ଉନ୍ନତି ହେବ ଏବଂ ଏହି ସମୟରେ ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ। ବ୍ୟବସାୟ ବାଣିଜ୍ୟ ପାର୍ଟନରସିପ୍ରେ ମଧ୍ୟ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବେ। ଭିନ୍ନ ଭିନ୍ନ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ପରିଶ୍ରମ ଏହି ସମୟରେ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଲିଭରରେ କିଛି ସଂକ୍ରମଣ ବଢ଼ିପାରେ। ଚର୍ବି ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଡାଇବେଟିସ୍ ସମ୍ବନ୍ଧିତ ରୋଗ ବୃଦ୍ଧି ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଅଧିକ ଏହି ସମୟରେ କରିବା ଆବଶ୍ୟକ। ଖାଦ୍ୟପେୟରେ ସଂଯମତା ଅବଲମ୍ବନ କରନ୍ତୁ। ଖାଇବା ପିଇବା ଠିକ ସମୟରେ ଆପଣ କରିପାରିବେ ନାହିଁ, ଯାହାଫଳରେ ପେଟରେ ବିଭିନ୍ନ ପ୍ରକାର ଗ୍ୟାସ୍ ସହିତ ଖାଦ୍ୟ ଭଲ ଭାବରେ ହଜମ ଏହି ସମୟରେ ହେବ ନାହିଁ। ବାଦ ବିବାଦରେ ଖର୍ଚ୍ଚ ବଢ଼ିବ। ଋଣ କାର୍ଯ୍ୟରେ କିଛି ସମସ୍ୟା ରହିବାର ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ବିଭିନ୍ନ ଦିଗରେ ମଧ୍ୟ ଏହି ସମୟରେ ହୋଇପାରନ୍ତି। କାହା ସହିତ ମତାନ୍ତର ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଏହି ସମୟରେ ବହୁତ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ମାନସିକ ସ୍ଥିତି ଆପଣଙ୍କର ଭଲ ରହୁନାହିଁ। ବୃହସ୍ପତିଙ୍କର ଚଳନ ପରେ ଧୀରେ ଧୀରେ ଆପଣ ବିଭିନ୍ନ ଦିଗରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ମାନସିକ ସ୍ଥିତିରେ ଅନେକ ସୁଧାର ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବେ। ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ। ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହାରମ୍ଭ ସହିତ ବ୍ରତୋପନୟନ ଏବଂ ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଏହି ସମୟରେ ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ରୋଜଗାର ଆପଣଙ୍କର ବଢ଼ିବ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ ଏବଂ ଆପଣ ଭଲ ଭାବରେ ପ୍ରତ୍ୟେକ କାର୍ଯ୍ୟର ଡିସିସନ ଗୁଡ଼ିକ ନେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ସନ୍ତାନ ସୁଖ ବଢ଼ିବ। ଯେଉଁମାନେ ନବବିବାହିତ ଦମ୍ପତି ରହିଛନ୍ତି, ଏଇ ଗୋଟେ ବର୍ଷ ମଧ୍ୟରେ ସନ୍ତାନ ପାଇଁ ପ୍ଲାନିଂ ଇତ୍ୟାଦି ମଧ୍ୟ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମିଳିବ ଏବଂ ଆପଣଙ୍କର ପିଲାମାନେ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆପଣ ଭଲ ଡିସିସନ ନେବେ ଏବଂ ଭବିଷ୍ୟତରେ କିପରି ଉନ୍ନତି ଲାଭ କରିବେ, ସମୟ ମଧ୍ୟ ଆପଣଙ୍କୁ ସହଯୋଗ କରିବ। ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ କିଛିଟା ଉନ୍ନତି ଏ ବୃହସ୍ପତି ଆଣିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ବୃହସ୍ପତି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ମାନସିକ ଚାପରେ ରହି ବିଭିନ୍ନ କର୍ମ ଗୁଡ଼ିକ କରିବେ। ଜମିବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ସମସ୍ୟା ଗୁଡ଼ିକ ଅଧିକ ବଢ଼ିଯିବ, ଯାହାଫଳରେ ମାନସିକ ଅସ୍ଥିରତା ଏହି ସମୟରେ ପ୍ରାପ୍ତି ହେବ। ଏବଂ ଏହି ସମୟରେ ବୃହସ୍ପତି ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ଅଧିକ ଚାପ ପରିଲକ୍ଷିତ ହେବ। ଯେଉଁମାନେ ଘର ବାଡ଼ିର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଜମିବାଡ଼ିର କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ କଠିନ ପରିଶ୍ରମ ବିଭିନ୍ନ ଦିଗରେ କରିବେ। ବନ୍ଧୁଙ୍କ ସହିତ ମତାନ୍ତର ଇତ୍ୟାଦି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ମାଇଣ୍ଡ ଟେନସନରେ ରହିବ। ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବା ପାଇଁ ଆପଣଙ୍କର ପରିଶ୍ରମ ଅଧିକ ଲାଗି ରହିବ। କର୍ମକ୍ଷେତ୍ରରେ ଅଦଳ ବଦଳ କରିପାରନ୍ତି। ନୂଆ କାର୍ଯ୍ୟ ମଧ୍ୟ ଏହି ସମୟରେ କିଛି ଆରମ୍ଭ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଜିର ଅଧ୍ୟାୟରେ ଆମେ 12 ଗୋଟି ରାଶିର ବୃହସ୍ପତି ଚଳନ ବିଷୟରେ ଆଲୋଚନା କଲେ। ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।